नमस्कार बंधुगण केमिति अछंती आपण मो संग्राम मो आपण मानकु स्वागत करछु मोर YouTube चैनल संग्राम पिक्सेल को। आज कार्तिक पूर्णिमा अवसर रे सकाळे सकाळे बाहरिलु आमे मां बाळकुमारी पीठ को। पहुँची जाइचु माँ बालकुमारी पीठरे ऊपर को चढ़ुचु आम आलोक बंधु आम मोटू भाई चली पार ना से माल पानी आज पकई दी लोक प्रबल भिड़ अच्छा आज।
ଆଉ ଗୋଟେ ଜାଗାକୁ ବୁଲିଯିବା। ଆଉ ଭାଇ ଆପଣ ତ ପ୍ରଥମ ଧରି ଆସିଲେ, କୁହନ୍ତୁ ଜାଗାଟା କେମିତି କ'ଣ ଆପଣଙ୍କୁ ଲାଗିଲା? ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନ ଇଏ, ଆସିକି ଥରେ ଥରେ ବୁଲିକି ଯାଆନ୍ତୁ, ଟିକେ ବହୁତ ଆନନ୍ଦ ଲାଗୁଛି ଏଠାକୁ ଆସିଲା ପରେ। ଆହୁରି ବହୁତ ଗୁଡ଼ାଏ ଜାଗା ଅଛି ତଳେ, ଆମେ ଗଲା ପରେ ସେ ସବୁ ଭିଉ କରିଦେବା। ଆଉ ଭାଇ ଆପଣ ସବୁ ଚାଲିଛି, ରିପେୟାରିଂ କାମ ଚାଲିଛି, ବହୁତ ଡେଭଲପମେଣ୍ଟ ହେଲାଣି ଆଉ ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ଆସିକି ଏତେ ସୁନ୍ଦର ଜାଗା, ପୁଣି ଆମ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ମା ବାଳକୁମାରୀଙ୍କ ପୀଠ ବହୁତ ହିଁ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।